ବନ୍ଦରର ଏକ ଜାହାଜରୁ 14 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାମିଲନାଡୁର ତୁତକରିନ ବନ୍ଦରରୁ କୋଇଲା ଆଣି ପାରାଦୀପ ବନ୍ଦରକୁ ଆସିଥିବା ଏକ ଜାହାଜରେ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉକ୍ତ ଜାହାଜରେ 24 ଜଣ ସଦସ୍ୟ ଆସିଥିବା ବେଳେ 14 ଜଣଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ପାରାଦୀପ ବନ୍ଦର ପକ୍ଷରୁ ସମସ୍ତ 24 ଜଣଙ୍କ ସ୍ୱାବ ପରୀକ୍ଷା କରାଯାଇଥିଲା ଏବଂ 14 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ପାରାଦୀପ ବନ୍ଦର ଚିକିତ୍ସାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାହାଜକୁ ପାରାଦୀପ ବନ୍ଦର ପକ୍ଷରୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ପରେ ଆଙ୍କରେଜ୍ ଏରିଆକୁ ପଠାଇ ଦିଆଯାଇଛି। ବିଶ୍ୱଜିତ ପରାଳ ପାରାଦୀପ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ିଛନ୍ତି। ବିଶ୍ୱଜିତ, ଯେଉଁ ବନ୍ଦରରୁ ପାଖାପାଖି 14 ଯଦି କହିବା ଯେଉଁ ଜାହାଜରେ ବସି ଆସିଥିଲେ ପାରାଦୀପ ବନ୍ଦରରେ ଓହ୍ଲାଇଥିଲେ, ତେବେ 14 ଜଣ ପଜିଟିଭ ଆସୁଥିବା ଯାହା ସାମ୍ନାକୁ ଆସୁଛି, ପୁରା ଅପଡେଟ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଦେଖନ୍ତୁ ନିବେଦିତା, ଆମର ଯାହା ପାରାଦୀପ ପୋର୍ଟ ପକ୍ଷରୁ ଯାହା ସୂଚନା ଆସିଥିଲା, ତାମିଲନାଡୁର ତୁତକୋରିନ ଯୋଉ ବନ୍ଦରରୁ ପାରାଦୀପ ଅଭିମୁଖେ ପ୍ରାୟ 24 ଜଣ ସେ ଜାହାଜରେ ଥିଲେ। ସେମାନେ ଏଇ 2-3 ଦିନ ପୂର୍ବରୁ ପହଞ୍ଚିଲେ, ସେଥିମଧ୍ୟରୁ 14 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ହ୍ୟାଲୋ, ତେବେ ସେମାନଙ୍କୁ ଯେଉଁ 14 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ତାଙ୍କୁ ବର୍ତ୍ତମାନ କେଉଁଠାରେ ଭର୍ତ୍ତି କରାଯାଇଛି ଏବଂ କେବଳ 14 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ନା ଆହୁରି ଅଧିକ ଆସିବାର ସମ୍ଭାବନା ଦେଖାଯାଉଛି? ନାଇଁ ନାଇଁ, ଯୋଉ 24 ଜଣ ଆସିଥିଲେ ସେଥିମଧ୍ୟରୁ 14 ଜଣଙ୍କର ପଜିଟିଭ ଆସିଛି। ସେଇ ଯୋଉ ତୁତକୋରିନରୁ ଯୋଉ ଆସିଥିଲା ଯୋଉ ଜାହାଜ, ଅନ୍ୟ ଜାହାଜ କଥା ବର୍ତ୍ତମାନ ସୂଚନା ମିଳିନାହିଁ, ଆଉ ସମ୍ଭାବନା ଅଛି ବୋଧେ ଆଗକୁ ବଢିପାରେ ଆଉ ପଜିଟିଭ ସଂଖ୍ୟା। ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବରାଳ, ପାରାଦୀପ ପ୍ରତିନିଧି। ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯାହା ସେ କହୁଥିଲେ 24 ଜଣ ସଦସ୍ୟ ଆସିଥିବା ବେଳେ ପାଖାପାଖି 14 ଜଣଙ୍କଠାରେ ଲକ୍ଷଣ ଦେଖାଦେଇଥିଲା, ଯେଉଁଥିପାଇଁ ସେମାନଙ୍କର ଟେଷ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ପଜିଟିଭ ଆସିଥିବା ଯାହା କୁହାଯାଉଛି ଏବଂ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହା ସହିତ ଜାହାଜକୁ ସାନିଟାଇଜ୍ ମଧ୍ୟ କରାଯାଇଛି।